ସଭିଏଁ ପଢିବା, ସଭିଏଁ ବଢିବା ଆଉ ସଭିଏଁ ଗଞ୍ଜେଇ ଖାଇବା। ଏ ହଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ। ଆପଣ ଦେଖିପାରୁଥିବେ ହଦୁଆ ପ୍ରାଥମିକ ବିଦ୍ୟାଳୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆସିବେ, ଦେଖେଇବେ। ଅପରାଧ। ହଁ ଦର୍ଶକ ବନ୍ଧୁ, ଶିକ୍ଷା ଅନୁଷ୍ଠାନରେ ପୁଣି ଗଞ୍ଜେଇ ଗଛ, ସେ ପୁଣି ରହିଛି ଅତି ଯତ୍ନରେ। ତେବେ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ଏହା କିପରି ସମ୍ଭବ ହୋଇପାରୁଛି, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଏକ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ଏକ ଦେଖନ୍ତୁ, ଏଇଠି ଏକ ଗଞ୍ଜେଇ ଗଛ ଯେ କି ମୋ ଠାରୁ ଉଚ୍ଚା। ଏଟା ମୋ ଠାରୁ ଉଚ୍ଚା ହେଲାଣି, ଯେ କି ଏଠି କିଭଳି ଭାବେ ଏକ ବଗିଚାରେ ଶୋଭା ପାଉଛି, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ହେବା ସ୍ୱାଭାବିକ। ତେବେ ଯେତେବେଳେ ବଗିଚାର କଥା କହିବା, ବଗିଚା ଯେଣେ ସ୍କୁଲ, ଏଠି ଛୋଟ ଛୋଟ ଛୁଆ ଆସୁଛନ୍ତି ପାଠ ପଢିବା ପାଇଁ। ତ ବଗିଚା ଅଛି, ପିଜୁଳି ଗଛ ଅଛି, ଆପଣ ଦେଖିପାରୁଥିବେ ଏଠି ବିଭିନ୍ନ ଫୁଲ ଗଛ ଅଛି, ତା ଭିତରେ ଏ ଗଛଟି ଶୋଭା ପାଉଛି। ଆଉ ବହୁତ ସିଧା ସିଧି କହିବାକୁ ଗଲେ ଇଏ କୌଣସି ଲୁକାୟତ ଅବସ୍ଥାରେ ନାହିଁ, ତ ସିଧା ସିଧି ସମ୍ମୁଖରେ ରହିଛି। ତ ସିଧା ସିଧି ପଚାରିବା, କି ଅଛନ୍ତି ପ୍ରଧାନ ଶିକ୍ଷୟତ୍ରୀ, କଣ କହୁଛନ୍ତି ଆଜ୍ଞା? ଆପଣଙ୍କ କ୍ୟାମ୍ପସରେ ଗଞ୍ଜେଇ ଗଛ ଆଜ୍ଞା, କଣ କହିବେ, କଣ କହିବେ ଆଜ୍ଞା, କୁହନ୍ତୁ। ତ ସିଧା ସିଧି ଦେଖନ୍ତୁ, ମ୍ୟାଡାମ ପଳଉଛନ୍ତି, କିଛି କହୁନାହାନ୍ତି। ତଥାପି ଆମେ ପଚାରିବା ଗୋଟେ ବଡ କଥା ଆଜ୍ଞା, ଗୋଟେ କ୍ରାଇମ କଥା ଆଜ୍ଞା। ମ୍ୟାଡାମ, ବର୍ତ୍ତମାନ ଆପଣ ଏପଟେ ଆସିଲେ, ମ୍ୟାଡାମ ସେପଟେ ପଳଉଛନ୍ତି ଆଜ୍ଞା। ମୁଁ ମ୍ୟାଡାମକୁ, ମ୍ୟାଡାମ ଆପଣ ଏ ଗଛ କେମିତି ଆସିଲା, ଟିକେ କୁହନ୍ତୁ ମ୍ୟାଡାମ। କଣ ପବ୍ଲିକ ଦେଖୁଛନ୍ତି ମ୍ୟାଡାମ, କୁହନ୍ତୁ କଣ କହିବେ ଆପଣ? ଏଇ ଯୋଉ କ୍ୟାମ୍ପସରେ ଏତେ ବଡ ଗଞ୍ଜେଇ ଗଛ କେମିତି ସମ୍ଭବ? ନିଶ୍ଚିତ କିଛି କହୁନାହାନ୍ତି ମ୍ୟାଡାମ, କିଛି କହୁନାହାନ୍ତି, କ୍ୟାମେରା ଆଗରେ କିଛି କହିବାକୁ ତ ସିଧା ସିଧି ମନା କରିଦଉଛନ୍ତି। ତ ମ୍ୟାଡାମ, କିଛି କହିବେ ଆପଣ? ତ ଆପଣ ରହିଲେ, ଆପଣ କେମିତି ଓପାଡ଼ି ନାହାନ୍ତି? ନା ନା, ତ ବର୍ତ୍ତମାନ ମ୍ୟାଡାମ ବର୍ତ୍ତମାନ ଓପାଡ଼ି ଦେବେ। ମ୍ୟାଡାମ ବର୍ତ୍ତମାନ ଓପାଡ଼ି ଦେବେ। କିଛି କହୁନାହାନ୍ତି, ସମ୍ମୁଖରେ କହୁନାହାନ୍ତି। ଛୋଟ ଛୋଟ ପିଲାଙ୍କର ଏଠି ଭବିଷ୍ୟ ଗଢା ଯାଉଛି। ଆପଣମାନେ ଦେଖିପାରୁଥିବେ, ମ୍ୟାଡାମ ବର୍ତ୍ତମାନ ଯାଉଛନ୍ତି। ନିଶ୍ଚିତ ଏଇ ଯୋଉ ଗଛଟି, ମ୍ୟାଡାମ ଯାଉଛନ୍ତି ଗଞ୍ଜେଇ ଗଛ ଓପାଡ଼ିବାକୁ। ତ ସିଧା ସିଧା ଭାବେ ଆପଣ ଦେଖନ୍ତୁ, ମ୍ୟାଡାମ ଓପାଡୁଛନ୍ତି, ଗଛ ଓପାଡୁଛନ୍ତି। ତ ଇଏ କିଭଳି ସମ୍ଭବ ଏଠି ହେଇଛି? ଗୋଟେ ଗଞ୍ଜେଇ ଗଛ କେତେ ବଡ ଗଛ ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ। ନିଜେ ପ୍ରଧାନ ଶିକ୍ଷୟତ୍ରୀ ତାକୁ ଓପାଡୁଛନ୍ତି ଆଉ ତାକୁ ନିଜେ ତଳେ ପକଉଛନ୍ତି। ପଚାରିବା ତ ନିଶ୍ଚିତ, ଏତେ ବଡ କଥା କେମିତି ସମ୍ଭବ ହୋଇଛି ଏଠି, ଯାହା ନଜରକୁ ଆସିଲା ଆମର। ତ ମ୍ୟାଡାମ, ଏହା କିପରି ସମ୍ଭବ ହେଲା? ଜଣେ ମହିଳା, ଆପଣ ପ୍ରଧାନ ଶିକ୍ଷୟତ୍ରୀ, ଆପଣଙ୍କ ପାଖରେ କିଭଳି ଆପଣ ଜାଣିଲେନି? ବର୍ତ୍ତମାନ କେମିତି ଜାଣିକି ଓପାଡ଼ି ଦେଲେ ଆଜ୍ଞା, କଣ କହିବେ? ସେଇ ଗଛଟା। ତ ନିଶ୍ଚିତ ଇଏ ଏକ ପ୍ରଶ୍ନ, ଏତେ ବଡ ଗଛ ଆଜ୍ଞା। ଇଏ ହଉଛି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ଯେ ପ୍ରଧାନ ଶିକ୍ଷୟତ୍ରୀ ରହିଛନ୍ତି। ତ ସିଧା ସିଧି ଆମେ ଏଠି ଦେଖୁଛୁ, ତ ଏଇଭଳି ଭାବେ ଇଏ ହଉଛି ପ୍ରଧାନ ଶିକ୍ଷୟତ୍ରୀଙ୍କ କାର୍ଯ୍ୟାଳୟ, ଯୋଉଠି ଆପଣ ଦେଖୁଥିଲେ ଗୋଟେ ଗଞ୍ଜେଇ ଗଛ, ଏତେ ବଡ ଗଛ। ଏକ ଯୋଉଠି ଫୁଲର ବଗିଚା ରହିବା କଥା, ଯୋଉଠି ବିଭିନ୍ନ ଜାତିର ଫୁଲ ରହିବା କଥା, ସେ ଜାଗାରେ ସେଠି ରହିଛି ଗଞ୍ଜେଇ, ଯାହାକି ଗୋଟେ ବଡ ଗଛ, ଗୋଟେ ଦ୍ରୁମ, ଗୋଟେ ଏତେ ମୋଟା ଗଛ ଆଜ୍ଞା, କିଭଳି ସମ୍ଭବ ହେଇଛି ଏ ଯୋଉ କ୍ୟାମ୍ପସ ଭିତରେ? ଇଏ ଗୋଟେ ବଡ, ସବୁଠାରୁ ବଡ କଥା। ତ ନିଶ୍ଚିତ ଭାବେ ଏଠି ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଯେ ଭବିଷ୍ୟ କିଭଳି ଗଢା ହଉଛି, ତା ଏଇ ଗଞ୍ଜେଇ ଗଛକୁ ଦେଖିଲେ ପ୍ରମାଣ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଜାଗାଟି ପୁରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିଶ୍ଚିହ୍ନ କରିଦେଲେ, ଯାହା ମ୍ୟାଡାମ ବର୍ତ୍ତମାନ ଯାଇକି ଓପାଡ଼ି ଦେଲେ, ଗଛଟି ପଡିକି ରହିଛି। ତ ନିଶ୍ଚିତ ଭାବେ ଗୋଟେ ଏତେ ବଡ ଗଞ୍ଜେଇ ଗଛ କିଭଳି ସମ୍ଭବ ହେଇଛି ଏକ ଫୁଲ ବଗିଚା ମଧ୍ୟରେ, ତା ପୁଣି ସମ୍ମୁଖରେ ଦେଖାଯାଉଛି, କୌଣସି ଲୁକାୟତ ଅବସ୍ଥାରେ ନାହିଁ। ତ ନିଶ୍ଚୟ ଆଜ୍ଞା, ଆପଣ ଦେଖୁଛନ୍ତି ଗୋଟେ ବଡ ଗଞ୍ଜେଇ ଗଛ, ଏଇଟା ଆଜ୍ଞା ବର୍ତ୍ତମାନ ଓପାଡ଼ିକି ପକେଇଲେ ମ୍ୟାଡାମ। ଆଜ୍ଞା, କଣ କହିବେ? କିଏ କହିବେ? କହିବେ, କହିବେ ମ୍ୟାଡାମ, କଣ ଆଜ୍ଞା? ସାର୍, କଣ କହିବେ? ଆପଣ ପରିଚୟ ଟିକେ କହିବେ, ଟିକେ କୁହନ୍ତୁ, କୁହନ୍ତୁ। ସେକ୍ରେଟାରୀ କହିବେ ନା ଆପଣ କୁହନ୍ତୁ। ଆପଣ ଯୋଉ ଦେଖୁଛନ୍ତି ଗୋଟେ ଏତେ ବଡ ଗଞ୍ଜେଇ ଗଛ ସମ୍ମୁଖରେ, ତ କିଭଳି ସମ୍ଭବ? ଏଠି ଆଇଲା କୋଉଠି? ତ ଗଞ୍ଜେଇ ମଞ୍ଜି କୋଉଠୁ ଆସିଲା, ଇଏ ଗୋଟେ ବଡ କଥା। ଏ କ୍ୟାମ୍ପସରେ କଣ କିଏ ଗଞ୍ଜେଇ ଖାଉଛନ୍ତି? କିଏ ଗଞ୍ଜେଇ ଖାଉଛନ୍ତି କି? ତେବେ ଏତେ ବଡ ଗଛ ଏକ ଦ୍ରୁମରେ ପରିଣତ ହେବାକୁ ଯାଇଥିଲା, ଯାହା ଏଠାରେ ରହିଥିଲା। ତ ଏନେଇ କଣ କହୁଛନ୍ତି ଆପଣଙ୍କର ମଣ୍ଡଳ ଶିକ୍ଷା ସିଧା ସିଧା ତାଙ୍କ ପ୍ରତିକ୍ରିୟା। ବିଦ୍ୟାଳୟ ପାଲଟି ନାହିଁ ତ ଗଞ୍ଜେଇ ଚାଷରେ ହବ୍, ଶିକ୍ଷୟିତ୍ରୀ ସାଜି ନାହାନ୍ତି ତ ଏହାର ମୁଖ୍ୟ କାର୍ପେଟଦାର। ବିଦ୍ୟାଳୟରେ କେମିତି ଠାବ ହେଲା 8 ଫୁଟର ଗଞ୍ଜେଇ ଗଛ? ଯଦି ଶିକ୍ଷୟିତ୍ରୀଙ୍କ ଅଜାଣତରେ ହୋଇଛି, ତେବେ ମୁହଁ ଖୋଲିଲେନି କାହିଁକି? କ୍ୟାମେରାରେ ଘଟଣା କଏଦ ହେବା ପରେ ତରବରିଆ ଭାବେ କାହିଁକି ଉପାଡ଼ିଲେ ଗଛ? ତେବେ ଘଟଣା ସମ୍ପର୍କରେ ଆମେ ଆଜି ପହଞ୍ଚିଥିଲୁ ଆଳି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁଠି ଅଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ଅଛନ୍ତି ଅଜିତ କୁମାର ବାରିକ ଅଛନ୍ତି। ତ ସିଧାସିଧି ପଚାରିବା କ'ଣ ସିଏ। ସାର୍, ସ୍ୱାଗତ କରିବି ଶପଥ ନେଉଛୁ। ଆପଣ ଦେଖିଥିଲେ, ଆପଣଙ୍କୁ ସ୍ପଷ୍ଟ ଭାବେ ଏବେ ଅବଗତ ହେଲେ, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଦୌଡ଼ୁଛନ୍ତି, ବିଦ୍ୟାଳୟ ହତାରେ 7ରୁ 8 ଫୁଟର ଗଞ୍ଜେଇ ଗଛ ଯେତେବେଳେ ସ୍କୁଲ କାର୍ଯ୍ୟାଳୟ ସମ୍ମୁଖରେ ରହିଛି, ତାହା କିପରି ସେ ଜାଣିପାରି ନାହାନ୍ତି ଏତେ ବଡ଼ ଗଛ ରହିଛି? ଆଉ ଯେତେବେଳେ ଗଣମାଧ୍ୟମ ତାର ପ୍ରତିକ୍ରିୟା ନେବାକୁ ଚାହେଁ, ସେ ସେତେବେଳେ ତାକୁ ସହଯୋଗ କରୁନାହାନ୍ତି, ଦୌଡ଼ୁଛନ୍ତି। ମୁଁ ଏ ବିଷୟ ଆପଣଙ୍କର ମିଡ଼ିଆ ହାଉସ୍କୁ ଜାଣିବାକୁ ପାଇଲି। ଖୁବ୍ ଶୀଘ୍ର ଆଜି ମୁଁ ଏ ପାଇଁ ଗୋଟେ ଏକ୍ସଟେନସନ୍ ବୁକ୍ କରିଛି ପ୍ରଧାନ ଶିକ୍ଷକ ବିରୁଦ୍ଧରେ। କ'ଣ ପାଇଁ ଏତେ ବଡ଼ ଗଛ ହେଲା, ଗୋଟେ ନିଶାଦ୍ରବ୍ୟ ଗଛ, ଯେଉଁଟାକି ଆଇନ ବିରୁଦ୍ଧ ଅଟେ। ତାପରେ ଏକ୍ସଟେନସନ୍ ବୁକ୍ କଲା ପରେ ଇନକ୍ୱାରି ଦିନେ 2 ଦିନ ପ୍ରପର ଇନକ୍ୱାରି କରିକିନା ଟୋଟାଲ ପବ୍ଲିକକୁ ଏ ବିଷୟ ଜଣେଇବି। ଏ ପ୍ରକାର କାର୍ଯ୍ୟକୁ ମୁଁ ନିନ୍ଦା କରୁଛି। ସାର୍, ଯଦି କହିବେ, ଗଛଟି ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ ଦିନର ଗଛ ଗୋଟେ ଦ୍ରୁମରେ ପରିଣତ ହେବାକୁ ଯାଇଥିଲା, ଯେଉଁଟାକି ଆମେ ଯେତେବେଳେ ବିଦ୍ୟାଳୟରୁ ବାହାରୁଛୁ ଆମ ନଜରକୁ ଆସିଲା, ବଗିଚା ମଧ୍ୟରେ ସ୍ପଷ୍ଟ ସମ୍ମୁଖରେ ରହିଛି, ଯେ କି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଛଟି ରହିଛି। ତ ଆପଣ ଦେଖିପାରୁଥିବେ, ସେ ଯେଉଁ ଭିଡ଼ିଓରେ ଆପଣ ଦେଖିଲେ, ସ୍ପଷ୍ଟ ଗଛଟି ଦେଖାଯାଉଛି, କେଉଁଠି ଲୁକାୟତ ଅବସ୍ଥାରେ ନାହିଁ କି ଜଙ୍ଗଲରେ ମଧ୍ୟ ନାହିଁ। ତେବେ ବିଦ୍ୟାଳୟରେ ଏହା ସମ୍ଭବ ହେବା କିପରି ହେଉଛି? ନିଶ୍ଚିତ ଭାବରେ ଆମ ପ୍ରାଇମେରୀ ୱାର୍ଡ଼ ଆଣ୍ଡ ୱାଚ୍ ନାହାନ୍ତି, ବାଉଣ୍ଡରୀ ବୋଧେ ଖୋଲା ଅଛି ବା ଅସାମାଜିକ ଲୋକମାନେ ବୋଧେ ପଶି ଯାଉଛନ୍ତି, ନିଶାଦ୍ରବ୍ୟ ଖାଇ ମଞ୍ଜି ଫୋପାଡ଼ି ଦେଇ ଗଛ ହୋଇଛି। କିନ୍ତୁ ଆମର ମଧ୍ୟ ସ୍କୁଲରୁ ଆମେ ଯେଉଁ କମ୍ପୋଜିଟ୍ ଗାର୍ଡ଼ ଯାଉଛୁ ସ୍କୁଲ ପରିଚୟ ଭିତରେ, ଏଗୁଡ଼ିକୁ ଓପାଡ଼ି ଦେବା କଥା। ଯେଉଁ ଗଛ ହଉ, ଗଞ୍ଜେଇ ଗଛ ହଉ ବା ଯେକୌଣସି ହଉ, ତ ମୁଖ୍ୟ ଜାଗାରେ ଯେକୌଣସି ଅପରିଷ୍କାର ଗଛ ହେଲେ ଓପାଡ଼ି ଦେବା କଥା। ନ ଓପାରିବା ତାଙ୍କର ଏକ ଅଭିନନ୍ଦନ କାର୍ଯ୍ୟ। ଏ ସଂକ୍ରାନ୍ତ ଆଜି ତାଙ୍କୁ ଗୋଟେ କଲ୍ ଫର୍ ଏକ୍ସପାନ୍ସନ୍ ମଗାଯାଉଛି। ମୋ ଦ୍ୱାରା ଦିନେ 2 ଦିନ ଇନକ୍ୱାରି କରାଯିବ। ନିଶ୍ଚିତ ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ବାରିକ କହୁଥିଲେ, ତ ଦିନେ 2 ଦିନ ମଧ୍ୟରେ ଯାହା କରାଯିବ, ଏନେଇ ଗୋଟେ ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯାଉଛି ବା ଆଜି ବି ମଗାଯିବ, ତାଙ୍କୁ ଗୋଟେ ଶୋକଜ ହେବ, କାରଣ ଦର୍ଶାଅ ନୋଟିସ୍ ହେବ। ତେବେ ଏନେଇ କ'ଣ ରିପ୍ଲାଏ ରଖୁଛନ୍ତି ପ୍ରଧାନ ଶିକ୍ଷକ, ତାହାଙ୍କୁ ରହିବ ଅପେକ୍ଷା। ଆଳିରୁ ରବୀନ୍ଦ୍ର କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।